କୈୟାସ ମାର୍କେଟରେ ମାନେ ଚତୁର୍ଥ ଥର ବନ୍ୟା ପାଣି ଆସିକି କେମିତି ପହଞ୍ଚି ଗଲାଣି। ଆମେ ବର୍ତ୍ତମାନ ଅଛୁ ପପି ଭାଇଙ୍କ ଦୋକାନ ପାଖରେ। ଦେଖିପାରୁଛନ୍ତି, ବହୁତ ଜୋର ପାଣି ଚାଲିଛି। ଭାଇ, କ'ଣ କେମିତି? ଦେଖ ଭାଇ, ଚାରିଥର ତ ପାଣି ଆସିଲେଣି। ପ୍ରଥମ ପାଣିରେ ବେହୋଲ ଅବସ୍ଥା କରିକି ଯାହା ଯେମିତି କରିଥିଲା, ତାକୁ ସୁଧୁରିଲା ବେଳକୁ ଫେରେ ଦ୍ୱିତୀୟ ପାଣି, ଦ୍ୱିତୀୟ ପାଣିରୁ ତୃତୀୟ ପାଣି, ତୃତୀୟ ପାଣିରୁ ଫେରେ ଚତୁର୍ଥ ପାଣି, ଯାହାଫଳରେ କି ଦେଖନ୍ତୁ କି ଅବସ୍ଥା ହୋଇଛି ଦୋକାନର। ନାହିଁ ନଥିବା, ନା ବେପାର ଅଛି ନା କିଛି ଅଛି। ମୋ ଦୋକାନରେ, ପ୍ରତ୍ୟେକ ଦୋକାନ ଅୟାସ ମାର୍କେଟର ଦେଖନ୍ତୁ, ଯେମିତି ମିଶର ଦେଶର ନୀଳ ନଦୀ ଦୁଃଖ, ଆମ ଏଠି କାଣି ଦୁଃଖ। ଆର ପ୍ରଶାସନ ବି କିଛି କରିନି। କ'ଣ ଆମର କରିବୁ, କିଛି ଚିନ୍ତା ବି କରିପାରୁନୁ। କୋଉ ଭଳି ଭାବରେ ସ୍ରୋତର ପାଣି ଯାଉଛି ଦେଖନ୍ତୁ। ମାନେ ସମ୍ପୂର୍ଣ୍ଣ ପୁରା ଦେଖିପାରୁଛନ୍ତି କୋଉ ଭଳି ଭାବରେ କେତେ ଜୋର ବନ୍ୟାର ଜଳ ମାନେ ଦୋକାନ ଭିତରେ ଦେଇକି ପ୍ରବେଶ କରୁଛି। ଦେଖିବା କ'ଣ ମାନେ ବନ୍ୟାର ସ୍ଥିତି କ'ଣ। ବନ୍ୟାରେ ବହୁତ ନଷ୍ଟ କରିଦେଲା, ଲକ୍ଷ ଲକ୍ଷ ଟଙ୍କା ଜିନିଷ ନଷ୍ଟ। ନା, ରାତିରୁ ଆମେ ଜଗିକି ବସିଥିଲୁ ରାତିରେ ପାଣି ପଡ଼ିବ ବୋଲିକି। ଆଉ ରାତି 2ଟା ପର୍ଯ୍ୟନ୍ତ, 2ଟା ପରେ ନିଦ ଆସିଲା, ଶୋଇଗନୁ। ଆଉ ଶୋଇଲା ପରେ ଭୋରୁ ଭୋରୁ ପାଣିଟା ପଶିଲା ଆଉ ମାଲପତ୍ର ଭେଦିଲା, ଇଏ କଲା ସବୁ ଆଉ। ଦେଖନ୍ତୁ, ଟିକେ ଭିତରକୁ ପଶିକି ଟିକେ ଦେଖା। ବର୍ତ୍ତମାନ ଦେଖନ୍ତୁ ନନାଙ୍କର କୋଉ ଭଳି ସିଚୁଏସନ୍, ପୁରା ବନ୍ୟା ଜଳ ପୁରା ଭିତରେ ଦେଖିପାରୁଛନ୍ତି। ନନାଙ୍କର ବହୁତ ଜିନିଷ ନଷ୍ଟ ହେଇଛି, ଦେଖିପାରୁଛନ୍ତି ଆପଣ। ଏଇଆ ପ୍ରଥମ ବୈତରଣୀର ଇଏ ତୃତୀୟ ବନ୍ୟା। ପ୍ରଥମ ବନ୍ୟାର ଦୋକାନ ଖଣ୍ଡେ କରିଥିଲି, ବୁଡ଼ି ବାଡ଼ିକି ଯାଇଛି ବହୁତ, 10-50 ହଜାର ଟଙ୍କାର ଜିନିଷ ନଷ୍ଟ ହେଇଗଲା। ଦ୍ୱିତୀୟ ବନ୍ୟାରେ ବି ପାଣି ପଶିଲା ଯେ କିଛି ଯାହା ଉଠାଉଠି କରିଦେଇକି ଯାଇଥିଲୁ। କାଲି ରାତିରେ ଏଇ ହଠାତ୍ ବନ୍ୟା ଆସିବା ଫଳରେ ଦୋକାନ ମୋର ବୁଡ଼ି ଯାଇଛି। ଦେଖନ୍ତୁ, ଛୋଟ ଦୋକାନ ଖଣ୍ଡେ କରିଥିଲି, ଟଙ୍କା ହାରାହାରି ଲକ୍ଷେ ଭଳିଆ ଟଙ୍କାର ଜିନିଷ ନଷ୍ଟ ହେଇଗଲା। କ'ଣ କରିମି, ଏମିତି ବୁଲୁଛୁ ଆଣ୍ଠିଏ ପାଣିରେ, ବହୁତ ଦୁର୍ଦ୍ଦଶାରେ ଅଛୁ। ଆଉ କ'ଣ କରାଯିବ? କିଛି ସହାୟତା ବି ନାହିଁ। ଦୋକାନୀମାନଙ୍କୁ କିଛି ସହାୟତା ମିଳିବା ନିହାତି ଦରକାର। ଆମେ ଆସିକି କାଳି ପଡ଼ିଆରେ ପହଞ୍ଚି ଯାଇଛୁ। ପୁରା ମାନେ ଭରପୁର ଭରା ପାଣି ଦେଖିପାରୁଛନ୍ତି। ଅଛନ୍ତି ସେଇ ଅଶ୍ୱିନୀ ହେଲ୍ଥ କେୟାର ପାଖରେ। ଦେଖିପାରୁଛନ୍ତି, ଆମର ତ ଦ୍ୱିତୀୟ ଥର ବନ୍ୟା ପାଣିରେ ଯାହା ହେଇଥିଲା, ତୃତୀୟ ଥର ବି ଦେଖନ୍ତୁ ଫେର ସେଇଭଳି ଭାବରେ ଭାଇମାନେ ବହୁତ ଅସୁବିଧା କରିଛନ୍ତି। ଦେଖନ୍ତୁ। ତ ଆପଣଙ୍କ ଦୋକାନ ଦେଖିପାରୁଛନ୍ତି କ'ଣ କେମିତି ପାଣି ମୋ କେତେ ଦୋକାନ ଭିତରେ ତ ପୁରା ପାଣି ପଶିଛି। ମୁଁ ଆଇଛି ଫ୍ରିଜ ଫ୍ରିଜ ଉଠେଇବା ପାଇଁ। ମାନେ ଫ୍ରିଜ ଉଠି ନା ପାଣି ଜାଣୁଛନ୍ତି ଆସିବେ? ନା, ଫ୍ରିଜ ଉଠେଇକି ବେଞ୍ଚ ଉପରେ ରଖିଛି, ଫେର ଆସି ଆଉ ଟିକେ ଉଠେଇବା ପାଇଁ। ଓହୋ, ଯେତେ ପାଣି ବଢିବ ସେତେ ଫ୍ରିଜ ସେତେ ଉଠେଇବା, ଆଉ କ'ଣ କରିବି? ଅଛନ୍ତି। ଏଇଟା ହଉଛି ଆମର ଅରୁଣଙ୍କ ମିଠା ଦୋକାନ। ଦେଖିପାରୁଛନ୍ତି, ପହଞ୍ଚି ଯାଇଛୁ ଆମର ଐହାସ ମେଡିକାଲ ପାଖରେ। କୋଉ ଭଳି ଭାବରେ ଦେଖିପାରୁଛନ୍ତି, ବନ୍ୟା ପାଣି ଗଡ଼ିକି ମେଡିକାଲ ପୁରା ବୁଡ଼ିଆ ବୁଡ଼ିଆ ବସିଲାଣି। ଆମର ପରେଶ ଭାଇ ଅଛନ୍ତି। ଭାଇ, କ'ଣ ମେଡିକାଲ ଅବସ୍ଥା? ପରିସ୍ଥିତି ତ ଦେଖୁଛନ୍ତି, ଏଇ ପାଣି ପଶିବ ଆଉ ଅଳ୍ପ ସମୟ ଭିତରେ। ଆଉ କହିବି କ'ଣ ଆଉ? ଭାବରେ ସ୍ରୋତ ଏତେ ଜୋର ଅଛି ଯେହେତୁ ଦେଖିପାରୁଛନ୍ତି, କିଛି ବି ହେଇପାରେ। ବନ୍ୟାର ସ୍ଥିତି ବହୁତ ଶୀଘ୍ର ବଢୁଛି।